ରବିବାର ଶ୍ରୀ ନୀଳାଚଳ ତତ୍ତ୍ୱସନ୍ଧାନ ପରିଷଦର ଅପ୍ରେଲ ମାସର ବୈଠକ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଡକ୍ଟର ଉମେଶ ଚନ୍ଦ୍ର ଚିନ୍ନରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ତାହାକୁ ସଞ୍ଚାଳନ କରିଥିଲେ ସମ୍ପାଦକ ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟ। ଆଜିକାର ଆଲୋଚ୍ୟ ବିଷୟ ଥିଲା ପ୍ରଣବରୂପୀ ଶ୍ରୀ ଜଗନ୍ନାଥ। ଉକ୍ତ ବିଷୟ ପ୍ରବନ୍ଧ ଉପସ୍ଥାପନ କରିଥିଲେ ଡକ୍ଟର ନରେଶ ଚନ୍ଦ୍ର ଦାସ ଓ ପ୍ରଫେସର ପ୍ୟାରିମୋହନ ପଟ୍ଟନାୟକ। ପ୍ରଣବ ବା ଓମକାର ପରମାତ୍ମା ପରମବ୍ରହ୍ମଙ୍କ ସାକ୍ଷାତ ବାଚକ ଅଟେ। ଅନାହତ ନାଦରୁ ଆକାର ଉକାର ମକାର ରୂପକ ତିନି ମାତ୍ରା ଉତ୍ପନ୍ନ ହୋଇ ଓମକାର ହେଲା। ଉକ୍ତ ତିନି ବର୍ଣ୍ଣ ଯଥାକ୍ରମେ ଶ୍ରୀ ଜଗନ୍ନାଥ, ଶ୍ରୀବଳଭଦ୍ର ଓ ଦେବୀ ସୁଭଦ୍ରା ଅଟନ୍ତି। ପୁନଃ ସେହି ତିନି ବର୍ଣ୍ଣ ସତ୍ତ୍ୱ ରଜ ତମ ତିନି ଗୁଣ ରୁକ୍ ଯଜୁ ସାମ ବେଦତ୍ୱୟ ଭୂ ଭୁବ ସ୍ୱ ତିନି ଲୋକ ତଥା ଜାଗ୍ରତ ସ୍ୱପ୍ନ ଏବଂ ସୁକ୍ଷିପ୍ତ ତିନି ବୃତ୍ତି ଅଟନ୍ତି। ଯେତେବେଳେ ଅ ଉ ମରେ ଚନ୍ଦ୍ରବିନ୍ଦୁ ବା ଅର୍ଦ୍ଧମାତ୍ରା ଯୁକ୍ତ ହୁଏ ସେତେବେଳେ ମୂର୍ତ୍ତିତ୍ରୟ ସହ ଶ୍ରୀ ସୁଦର୍ଶନ ଯୁକ୍ତ ହୋଇ ଚତୁର୍ଦ୍ଧା ମୂର୍ତ୍ତି ହୁଅନ୍ତି। ଗୀତାରେ ଭଗବାନ ନିଜକୁ ସମସ୍ତ ପ୍ରାଣୀମାନଙ୍କର ବୀଜ ରୂପେ ଅଭିହିତ କରିଛନ୍ତି। ବୀଜକୁ ବ୍ରହ୍ମ ଓମକାର ରୂପେ ନିର୍ଣ୍ଣୟ କରାଯାଏ। ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ ଏବଂ ଶବ୍ଦ ବ୍ରହ୍ମ ଓମ୍ ମଧ୍ୟରେ ପ୍ରଭେଦ ନାହିଁ। ଶ୍ରୀ ଜଗନ୍ନାଥଙ୍କ ମୁଖାରବିନ୍ଦରେ ଓଡ଼ିଆ ଲିପିର ଅ ଭ ମ ପ୍ରଚ୍ଛନ୍ନ ଭାବରେ ଚକ୍ଷୁ ଅଧର ପଲ୍ଲବ ଏବଂ ଭୂ ମଧ୍ୟରେ ପ୍ରତିଲିଖିତ ହୋଇଛି। ଓମକାରର ପ୍ରଥମ ପାଦ ଅର ଉଚ୍ଚାରଣ ଆରମ୍ଭ ମାତ୍ରେ ସାଧକ ମନ ବୃଦ୍ଧି ଆତ୍ମାକୁ ଏକଲୟରେ ସ୍ଥିର ରଖି ବ୍ରହ୍ମ ଆଭିମୁଖୀ ହୁଅନ୍ତି। ମୁଣ୍ଡକ ଉପନିଷଦରେ ଉଲ୍ଲେଖ ଅଛି, ପ୍ରଣବ ରୂପୀ ଓମକାର ହେଉଛି ଧନୁ, ତୀର ହେଉଛି ଆତ୍ମା ଓ ଲକ୍ଷ୍ୟ ବ୍ରହ୍ମ ଅଟେ। ବୈଦିକ ଦର୍ଶନର ମୂଳ ପ୍ରଣବ ବ୍ରହ୍ମଙ୍କର ଚାରିପାଦର ସୂଚକ, ଯାହା ଚତୁର୍ଦ୍ଧା ମୂର୍ତ୍ତିରେ ବିଦ୍ୟମାନ। ବ୍ରହ୍ମଙ୍କର ଅନେକ ନାମ ଥିଲେ ମଧ୍ୟ କେବଳ ତିନୋଟି ନାମର ପ୍ରଧାନତା ରହିଛି, ଯଥା ଓମ୍ ତତ୍ ସତ୍। ଭଗବାନ ନିଜକୁ ବାଣୀ ମଧ୍ୟରେ ଏକ ଅକ୍ଷର ଓମ୍ ରୂପେ ଅଭିହିତ କରିଛନ୍ତି। ପୁରୁଷୋତ୍ତମ ପରିକଳ୍ପନାରେ ଚତୁର୍ଦ୍ଧା ମୂର୍ତ୍ତି ହିଁ ପ୍ରଣବର ବାଚ୍ୟ ରୂପ। ଓମକାର ବ୍ରହ୍ମ ଶ୍ରୀ ଜଗନ୍ନାଥ, ଦାରୁ ବ୍ରହ୍ମ ଅଭୟ ଅବିନାଶୀ, ଅଦ୍ୱୈତ ଅନାଦି ଅନନ୍ତ, ଆଶାକାର ଓ ଅଖଣ୍ଡ ମଣ୍ଡଳିକାର ଅଟନ୍ତି। ଉକ୍ତ ଆଲୋଚନା ଚକ୍ରରେ ଡକ୍ଟର ନୃସିଂହ ଚରଣ ସାହୁ, ସଂକର୍ଷଣ ମଙ୍ଗରାଜ, ସତ୍ୟନାରାୟଣ ମିଶ୍ର, ଅନାମଚନ୍ଦ୍ର ସାହୁ, ନବକିଶୋର ଶତପଥୀ, ସୁନୀଲ କୁମାର ମିଶ୍ର, କଲ୍ୟାଣୀ ନନ୍ଦୀ, ନାରାୟଣ ନନ୍ଦ, ପ୍ରଭାକର ମିଶ୍ର, ରଞ୍ଜିତା ମହାପାତ୍ର, ସନ୍ତୋଷୀ ରଥ, ଶ୍ୟାମପ୍ରକାଶ ସେନାପତି ପ୍ରମୁଖ ଅଂଶଗ୍ରହଣ କରିଥିଲେ। ପୁରୀରୁ ଅଜିତ ମହାନ୍ତିଙ୍କ ରିପୋର୍ଟ।